तो चली थिले गोटिए अगभीर स्थान रे राजा करा के पादटा पछी गला कोन कोले राजा आज्ञा एते बेले अगभीर स्थान रे पंडित पादटा पछी छी पादटा को राजा उठेई आनिले हम देखिले सम्मुख रे आगे बहिछि श्रोणित ये सरित तिनी अच्छा तारा गभीर भासी जाए सब अनेक नभे नक्षत्र आकार बापारे नभे हला आकाश आकाशरे तारा के जेमिति पंक्ति पंक्ति भाव रे पड़ी छंती मालो से श्रोणित नदी रे तनरे सब गुडी को कुड़ा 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 होई भासी चली चिंता कला केमिति का दिन आज देखिबा को पडुछि जिते दिन आज देखिले भी सुधा मते आज रात्रि को जेमिति हेले बंचिबा पाई पडिबो ए कथा भाबी सूर्य धन आगे को चालिले देखिले गोटिए सब आगे राजा कोण को भासी आसुछि सब पाखरे राजा आगे बसिले बसी की देखिले सेई सबरे मते जेमिति हेले सेपारी को जिबा को पडिबो धइला आगे गोटा सब को कुंढई खिला कोन करिबी जेतेले बास्तरी भाड़ गोदाटाकू बंधोरु काढी सब ऊपर रखिबा पई चाहिछि भाबिला कला देखिला किए से ये सब कहा को धरिछि पंडिते सबटाकू देखिला से किए कला ये बनी कर धरु देखिला कला चिन्हिला तू भाई रे भाई खिड़की दुर्दिन मता आज देखिबा को पडुछि बोला रे दुशासन मो भाई रे खलाय विराट बहिनी समान खला भाई रे खला बाबू थिला तो ख्याति खला भाई रे हे सारा पृथ्वी रे तो गोटे विराट कीर्ति अर्जन करिछि विराट बलशाली बोली तते समस्त जानନ୍ତି भाई रे हे भाई वीरकेश्वरी तते आज छाड़ी मु आज बंची छिरे देखिला कला रे भाई कला ये भाई वीरा Yeah.
ये ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୁ ମତେ କଥା ଦେଇଥିଲୁ ମୋ ସଙ୍ଗରେ ସାଙ୍ଗ ହେଇ ରହିବ ବୋଲି। ରେ ଭାଇ ଆଜି ତୁ କେଉଁଠି ମୁଁ କେଉଁଠି ଆଜି ଏ ଦେହରେ ଏତେ ଶକ୍ତି ଥାଇ ବାବୁରେ ଦେହେ ଏତେ ଶକ୍ତି ଥାଇ ରକ୍ତ ମାଂସ ସମାନ ହେବେ ନାହିଁ ନା ଭାଇ ଯେତେ ଉପକାର ତୁ ମୋ ପାଇଁ କରିଛ ସେଇ ଉପକାରରୁ ଆଜି ଏ ଶେଷ ସମୟରେ ମୁଁ ତତେ ଟିକେ ସାହାଯ୍ୟ ମାଗୁଛି ମତେ ଯେମିତି ହେଲେ ଆଜି ରାତ୍ରିକ ଟିକେ ମତେ ବଞ୍ଚିବାକୁ ଆଶ୍ରୟ ଦେ ବାପାରେ ଏ କଥା କହି ମାଲୋ ବହୁତ ଆଶା ଧରି ସେ ଶବ ଉପରେ ଆଜ୍ଞା ମାନି ଦୁର୍ଯ୍ୟୋଧନ ବାସ୍ତୁ ଭାର ଗଦାଟାକୁ ଆଜ୍ଞା ଯେତେବେଳେ ଗଦା ଥୋଇଲେ ଦେଖିଲେ ପଣ୍ଡିତେ ଗଦାଟା ଆଜ୍ଞା ସେ ଶବ ଉପରେ ରହି ଶବଟା ଆଜ୍ଞା ବୁଡ଼ିଗଲା। ଗଦାର ଭାର ଯିଏ ସମ୍ଭାଳି ପାଇଲାନି ବୁଡ଼ିଗଲା। ମାନି ଦୁର୍ଯ୍ୟୋଧନ ତା ଭିତରେ କେମିତି ବସି ପାରିଲେ ବାପାରେ ପ୍ରଥମ ଶବ ଆଜ୍ଞା ବୁଡ଼ିଗଲା। ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି କେମିତି ବଞ୍ଚିବି। ପ୍ରଥମ ଶବ ଆଜ୍ଞା ଚାଲିଗଲେ। ଦ୍ୱିତୀୟ ଶବ ତାପରେ ଆଉ ଗୋଟିଏ ଶବ ପଣ୍ଡିତ ସମ୍ମୁଖରୁ ଧୀରେ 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 ଆସି ଦେଖିଲା ଚିନ୍ତା କଲା ମନ ମଧ୍ୟରେ ଏଇ ଶବ ଦ୍ୱାରା ମୁଁ ନିଶ୍ଚୟ ସେପାରକୁ ଚାଲିଯିବି। ଏ କଥା ଭାବି ବାପାରେ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସେ ଶବକୁ ଧରି ପକାଇ ଆଜ୍ଞା ଶବ ଉପରେ ନିଜେ ବସି ଦେଖିଲେ ସେ ଶବ ବୁଡ଼ିଲା। ଯେତେବେଳେ ଶବଟା ବୁଡ଼ିଗଲା ଚିନ୍ତା କଲା ଶବଟା ତ ବୁଡ଼ିଗଲା କିନ୍ତୁ ମୁଁ ଟିକେ ଦେଖିବାକୁ ଚାହେଁ କିଏ ଇଏ ଶବ କାହାର ଇଏ ଶବ ତାପରେ ଆଉ କେହି ନୁହେଁ ପଣ୍ଡିତ ତାରି ମାତୁଳ ଘରେ ଶକୁନି ଶବକୁ ପଣ୍ଡିତ ଧରିଛନ୍ତି ଆଜି ମାନି ଦୁର୍ଯ୍ୟୋଧନ। ଶକୁନି ଶବକୁ ଧରି ଚିନ୍ତା କଲେ ହେ ମାତୁଳ ଏ ତ ପରି ମାତୁଳ ଜଣେ ହେ ମାତୁଳ ଏ ପୃଥ୍ୱୀ ଚକ୍ରବର୍ତ୍ତୀ ଜୀବନ ସାରା ତମେ ମୋ ପାଇଁ ବହୁତ ଉପକାର କରିଛ। ତମେ ମୋ ପାଇଁ ଯେତେ ଉପକାର କରିଛ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତମେ ଯେତେ ପରାମର୍ଶ ମତେ ଦେଇଛ ତୁମର ସମସ୍ତ କଥା ମୁଁ ମାନିଛି। ସେଦିନ ମୋର ମନେ ପଡୁଛି ତମେ ମତେ କହିଥିଲ ତମ କଥାରେ ପଡି ମୁଁ ଟିକିଏ କାମ କରିନାହିଁ ସେ ପଞ୍ଚପାଣ୍ଡବଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ବିଶାଳ ଦେବା ଭୀମକୁ ପୁରା ଚନା ପ୍ରେରଣା
କରି ଆଉ ମୁଁ କଣ ନ କରିଛି ଆଉ କଣ କରିଛନ୍ତି? ଗ୍ରାହକ ଭାଇ ଭାଗ ଜଗତେ ତୁମରି କୁମନ୍ତ୍ରଣା ଭାଇରେ ଆରେ ସଜାଇ ସତରେ ହୋଇଲି ବିନା ସୁପଥାବନା କଲା ତମ କଥାରେ ପଡି ମୋ ଭାଇମାନଙ୍କୁ ମୁଁ ଭାଗ ଦେଇ ନାହିଁ ନା ଦେବରେ ସେ ଭାଇମାନଙ୍କୁ ଯଦି ସେଦିନ ମୁଁ ଭାଗ ଦେଇ ଦେଇଥାନ୍ତି ଆଜି ଏତେ ବଡ଼ ଅସୁବିଧାରେ ମୁଁ ପଡ଼ିନଥାନ୍ତି ପଣ୍ଡିତେ ଏ କଥା ଆଜ୍ଞା ଟିକେ ଏଇଠି ଥାଉ ହଉ ଖାଲି ତ ସମାଜକୁ